ଆମେ ବି ଏପର୍ଯ୍ୟନ୍ତ ମାନେ ବୁଝିପାରୁନୁ କାହିଁକି, ଆପଣ ଦେଖନ୍ତୁ ଆପଣ କ୍ୟାମେରାରେ ଦେଖିପାରୁଥିବେ, ଏଇଟା ରାସ୍ତାଠୁ କେତେ ଦୂରରେ ଏ ଘର, କେତେ ଭିତରେ, ତା ଆଗରେ ଗୋଟେ ଜଣଙ୍କର ଲୋକ ଅଛି ଜବରଦଖଲ ସେ କରୁଛନ୍ତି, ଏପଟେ ଘର ଅଛି, ଏ ଗଳି ଭିତରେ ଯାଇକି ଚାବି ପକେଇବାର କିଛି, ତାପରେ 2 ଲକ୍ଷ ଟଙ୍କା ବିନିମୟରେ ଏଇଟା ସରକାର ଦେଇଛନ୍ତି, ୱାର୍କ ଅର୍ଡର ତିଆରି ହେଇଛି, ୱାର୍କ ଅର୍ଡର ଦିଆହେଇଛି, ହ୍ୟାଣ୍ଡେଡ୍ ଓଭର ହେଇଛି, ଟେକ୍ନ ଓଭର ହେଇଛି। ମୁଁ ଗୋଟେ ଆନ୍ତର୍ଜାତୀୟ ଖେଳାଳି ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଏଠି କୋଚ୍ ହବାର ତାଙ୍କୁ ଦାୟିତ୍ୱ ଦେଇଥିଲି, ସିଏ ଥିଲେ, ଆଉ ସିଏ ଯାଇକି ସେଦିନ କାନ୍ଦିଲେ। ଏଇ ଯୋଉ ଛୁଆ ଛୁଆ ମାନେ ଅଛନ୍ତି, ଇଏ ଗୋଟେ ସବ୍ଜୁନିୟର, ସବ୍ଜୁନିୟର ଇଏ ଆଜ୍ଞା ନ୍ୟାସନାଲ ପ୍ଲେୟାର, ଇଏ ସ୍କୁଲର ନ୍ୟାସନାଲ ପ୍ଲେୟାର, ଇଏ ଜଣେ ସବ୍ଜୁନିୟର, ଏଇ ଯାହା ପିନ୍ଧିଛି ଏଇଆ ଅଛି, ଆଉ ତା ପାଖରେ କିଛି ନାହିଁ। ମୁଁ ବାଧ୍ୟ ହୋଇକି ତାକୁ ନେଇକି ମୋ ଘରେ ରଖୁଛି, ସେମାନେ ମୁଁ ଯେତେ କଲେ ପଳେଇ ଆସୁଛନ୍ତି, ଆସିକି ଏଇଠି ବୁଲୁଛନ୍ତି। ତାଙ୍କ ଯୋଉ ସାଇକେଲକୁ ଚାପ କରି ଦିଆହେଇଛି, ଯଦି ତମର କାଢିବା କଥା ପ୍ରପର ନୋଟିସ ଦେଇଥାନ୍ତ, ନୋଟିସ ଦେଇକି ବାହାର କରିଥାନ୍ତ, ଏବଂ ତୁମେ ତାଙ୍କୁ ସୁଯୋଗ ଦେଇଥାନ୍ତ ତାଙ୍କ ଜିନିଷପତ୍ର କାଢି ନେବା ପାଇଁ। 8 ଦିନ ହେବ ସେ ବୁଲୁଛନ୍ତି, ଏଠି କିଛି ନାହିଁ। ଯେତେବେଳେ ସରକାର ଡିଣ୍ଡି ପିଟୁଛି ଯେ ଆମେ କ୍ରୀଡ଼ା ପାଇଁ ଏମିତି କରୁଛୁ, କ୍ରୀଡ଼ା ପାଇଁ ଏମିତି କରୁଛୁ, କ'ଣ ଏ ଜାତୀୟ ଖେଳାଳି ମାନେ